ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମଠାରେ ଥିବା ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଗଜପତି ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏ ମଣ୍ଡିରେ ଜଙ୍ଗପାଡୁ ଗ୍ରାମ ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଧାନ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ଏହି ମଣ୍ଡିରେ ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମଣ୍ଡିରେ ପ୍ରାଥମିକ ସ୍ତରରେ 1000 କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପର୍ଯ୍ୟାୟକ୍ରମେ ଏହା ବଢ଼ିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏହି ଅବସରରେ ଜଙ୍ଗଲପାଡୁ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ବାବୁଲି ସାମଲ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଚଳିତ ବର୍ଷ 2024-25ର ଧାନ କ୍ରୟ ପ୍ରକ୍ରିୟା ଆଜି ଜଗଲପାଡ଼ ମଣ୍ଡିରେ ଆରମ୍ଭ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଗଣମାଧ୍ୟମର ବନ୍ଧୁମାନଙ୍କର ପ୍ରଚାର ସହାୟତାରେ ଚଳିତ ବର୍ଷ ଗଜପତି ଜିଲ୍ଲା ଧାନ ମଣ୍ଡି ଆରମ୍ଭ ହେବା ପାଇଁ ଥିଲା, ଯେଉଁ 7 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଜିଲ୍ଲାପାଳ କରିଥିଲେ ମଧ୍ୟ ତା କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମ ହେଇନଥିଲା। ପର୍ଯ୍ୟାୟକ୍ରମେ ତା ଆରମ୍ଭ ହୋଇଛି। ପ୍ରଥମେ କାଶୀନଗର ଷ୍ଟାର୍ଟ ହେଲା, ପରବର୍ତ୍ତୀ ସମୟରେ ଉପଲଡ଼ା ଅଞ୍ଚଳରେ ଏବଂ ଆଜି ଗୋସାଣୀ ଅଞ୍ଚଳରେ ଆରମ୍ଭ କରିବା ପାଇଁ ବିଚାର କରାଯାଇଥିଲା, ଯେଉଁଟା ଟାର୍ଗେଟ ନଥିବା ଯୋଗୁଁ ବିଳମ୍ବ ହୋଇଥିଲା ବୋଲିକିରି ମୁଁ କହିବି। ଟାର୍ଗେଟ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଗତକାଲି ଦେଇଥିଲେ, ସେ କାର୍ଯ୍ୟ ଟାର୍ଗେଟ ଅନୁସାରେ ଆଜି ଆନୁଷ୍ଠାନିକ ଭାବେ ଆମର ଜଙ୍ଗଲପାଡୁ ସେବା ସମବାୟ ସମିତି ମଣ୍ଡି ଆରମ୍ଭ ହୋଇଛି। ଆଉ ଯେହେତୁ ଆଜି ଏ ଅଞ୍ଚଳର କୃଷକମାନଙ୍କ ସହିତ ଆମେ ମିଶିକିରି ମୁଁ କୃଷକ ସଂଘ ତରଫରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛି ଏବଂ ଆଜି ଏ କାର୍ଯ୍ୟଟି ଶୁଭ କାର୍ଯ୍ୟଟି ଆଜି ଆରମ୍ଭ ହୋଇଛି। ଏଇଠିକୁ ବହୁତ କମ୍ ଟାର୍ଗେଟ ଦେଇଥିଲେ ମଧ୍ୟ ଆଜି ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏ ମଣ୍ଡି କେମିତି ଶେଷ ପର୍ଯ୍ୟାୟରେ ଶେଷ ଚାଷୀ ଯେମିତି ଧାନ ବିକ୍ରି କରିପାରିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବା ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, କୌଣସି ତାଳତେଳି ନୀତି ଅବଲମ୍ବନ ନ କରି ଆମର ଏ ସୋସାଇଟିକି ହଉ, ଏ ଅଞ୍ଚଳକୁ ହଉ, ମାନେ ନିୟମିତ ଭାବେ ଟାର୍ଗେଟ ଦିଅନ୍ତୁ ଏବଂ ସମସ୍ତ ଚାଷୀକୁ ଧାନ ବିକ୍ରି କରିବାରେ ସହାୟକ ହୁଅନ୍ତୁ ବୋଲି ଆଶା କରି ଆଜିର ଏ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଯାଉଛୁ। ଆଜ୍ଞା, ମୁଁ ଜଙ୍ଗଲପାଡ଼ ଗ୍ରାମବାସୀ ନିରଞ୍ଜନ ସାମଲ। ଆମର ସୋସାଇଟି 15 ଦିନ ଲେଟ୍ ହେଲା ଧାନ ଉଠେଇବାର। ଏ ଚାଷୀ ଏମିତି ଲୋକ ହଇରାଣ ହେଲା, ବର୍ଷା ହେଲା, ପର୍ବକୁ କୁଲିଆ ମଣେ ଦେଇପାରିଲେନି କାହାକୁ। ଏ ସରକାର ସେ କାହିଁ କ'ଣ ଦାୟିତ୍ୱ ନେଲେନି। ଆଉ ଧାନ ତିନ୍ତିକିରି ନଷ୍ଟ ହେଲା, ଅସୁବିଧା ହେଲା। ସେ ଯୋଗୁଁ ଏବେ ଆରମ୍ଭ ହେଲା, କେତେ ଦୂର କେମିତି ଯିବ, ନହେଲେ ଆମେ ପଛେ ଆମେ ଆନ୍ଦୋଳନ କରିବାକୁ ଚାହିଁବୁ, ଆମେ ଇଚ୍ଛା କରିବୁ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।